ଡାକିଲେ ମିଡ଼ିଆ ଆଉ ଆସିଲେ ଅନନ୍ତ ଅମ୍ବାନୀଙ୍କ ପତ୍ନୀ ମା ଆଉ ତା ସହିତ ଯେଉଁମାନେ ବି ସେଠାରେ ଉପସ୍ଥିତ ଥିଲେ। ଦେଶର ସବୁଠାରୁ ଅଧିକ ଧନୀ କିନ୍ତୁ ତଥାପି ବି ନମ୍ରତା ଅଛି ସ୍ୱଭାବରେ, ଆଉ ସେଇଥିପାଇଁ ତାଙ୍କରି ଘରେ ଲାଗେ ସବୁ ବଲିଉଡ ଆକ୍ଟରମାନଙ୍କ ଲମ୍ବା ଲାଇନ। ଗଣେଶ ପୂଜା ଅବସରରେ ସବୁ କଳାକାର ଆସି ପହଞ୍ଚନ୍ତି ଅମ୍ବାନୀ ହାଉସ ବା ଆଣ୍ଟିଲିଆରେ, ଆଉ ଯେଉଁଠାରେ ଦେଖିବାକୁ ମିଳିଥିଲା କିଛି ଏଭଳି ଚିତ୍ର। ଆଉ ମିଡ଼ିଆ ସାମ୍ନାକୁ ଆସିଥିଲେ, ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର କରିଥିଲେ ଏବଂ ଗଣେଶ ପୂଜାର ଅନେକ ସାରା ଅଭିନନ୍ଦନ ବି ଦେଇଥିଲେ। ଏବଂ ଅମ୍ବାନୀ ପରିବାରର ନୂଆ ସାନ ବୋହୂ ଅର୍ଥାତ୍ ରାଧିକା ମର୍ଚେଣ୍ଟ ମଧ୍ୟ ନିଜର ପ୍ରଥମ ଗଣେଶ ଚତୁର୍ଥୀ ପାଳନ କରିଛନ୍ତି ଆଣ୍ଟିଲିଆରେ। ଆଉ ଏ ସମୟରେ ଅନେକ ସାରା କଳାକାରଙ୍କ ସହିତ ଦେଖିବାକୁ ମିଳିଥିଲେ ଅନନ୍ତ ଅମ୍ବାନୀ ଏବଂ ତାଙ୍କ ସହିତ ଧର୍ମପତ୍ନୀ ଏବଂ ତାଙ୍କ ମା ନୀତା ଅମ୍ବାନୀ। ତେବେ ଗଣେଶ ପୂଜା ସହିତ ଆଉ ଗୋଟିଏ ବଡ଼ କଥା ଯାହା ଏହି ବର୍ଷ କରିଥିଲେ ଅନନ୍ତ ଅମ୍ବାନୀ, ତାହା ହେଉଛି ହାତୀମାନଙ୍କ ପାଇଁ ଗୋଟିଏ ବଡ଼ ଚିକିତ୍ସାଳୟ, ତାଙ୍କର ଦ୍ୱାରା ତିଆରି କରାଯାଇଥିବା ଦେଶର ପ୍ରଥମ କୃତ୍ରିମ ଉଦ୍ୟାନ ବନ୍ତାରା, ଯାହାକି ବିରଳ ଅଟେ ଏବଂ ଯେଉଁଠାରେ ଅନେକ ସାରା ଜୀବଜନ୍ତୁମାନଙ୍କୁ ରଖାଯାଇ ତାଙ୍କ ଲାଳନ ପାଳନ ଆଉ ସେବା ଶୁଶ୍ରୂଷା କରାଯାଉଛି ଏବଂ ଯେଉଁଥିରେ ଅନେକ ସାରା ହାତୀ ବି ଅଛନ୍ତି, ଯେଉଁ କାରଣରୁ ଏଥର ଗଣେଶ ପୂଜା ତାଙ୍କ ପାଇଁ ସ୍ୱତନ୍ତ୍ର ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିନିଧି ଟିଭି।